ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଖବର। ଦେଖନ୍ତୁ, ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ବା ଆପଣଙ୍କର ପରୀକ୍ଷା କିଭଳି ହେବ, ବାର୍ଷିକ, ଷାଣ୍ମାସିକ ଏବଂ ଗଠନାତ୍ମକ କିଭଳି ଭାବରେ ହେବ, ତ ଏଇଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ ତ, ଏଲିମେଣ୍ଟାରୀ ସ୍ତରରେ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ କିଭଳି ଭାବରେ ମୂଲ୍ୟାୟନ କରିବେ, ତା'ର ବିଶଦ ବିବରଣୀ ଆସିଯାଇଛି। ଦେଖନ୍ତୁ, ଶିଶୁ ବାଟିକା ଠାରୁ ଦ୍ୱିତୀୟ ଶ୍ରେଣୀ ଆପଣଙ୍କର କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ଦେଖନ୍ତୁ, ଶିଶୁ ବାଟିକା ଏବଂ 3ରୁ ଦ୍ୱିତୀୟ ଶ୍ରେଣୀ ଯାଏଁ, ଆପଣଙ୍କର ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ଯାଏଁ କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ଏହା ଏଲିମେଣ୍ଟାରୀ ଓସେପା ସ୍ପଷ୍ଟ କରିଛି। ସେହିଭଳି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ ବା ପ୍ରୋଜେକ୍ଟ ୱାର୍କ ମାଧ୍ୟମରେ ଆକଳନ, ବିଭିନ୍ନ କାର୍ଯ୍ୟାବଳୀ, ଗୁଣାବଳୀ, ଅଂଶଗ୍ରହଣ, ଉପଲବ୍ଧି ଆଧାରରେ ଆକଳନ ବା ମୂଲ୍ୟାୟନ କରାଯିବ ବା ପରୀକ୍ଷା କରାଯିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଶିକ୍ଷଣ ସୋପାନ ରେଜିଷ୍ଟର ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରିବା, ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବା। ଏବଂ ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ, ଶିଶୁ ବାଟିକା ପାଞ୍ଚଟି ବିକାଶ ରହିଛି, ଆପଣ ଜାଣିଛନ୍ତି। ସେଭଳି ପ୍ରଥମ ଦ୍ୱିତୀୟର ରହିଛି ଭାଷା, ଗଣିତ। ତେଣୁ ପ୍ରଥମ ଦ୍ୱିତୀୟ ପାଇଁ ଆପଣଙ୍କର ଗୋଟିଏ ଔପଚାରିକ ପରୀକ୍ଷା ହେବ ନାହିଁ, କିନ୍ତୁ ତୃତୀୟ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଔପଚାରିକ ପରୀକ୍ଷା ହେବ, ଯେଉଁଥିରେ ଆପଣଙ୍କର ଦୁଇଟି ଗଠନମୂଳକ ଆକଳନ କରାଯିବ, ଏଫ୍ 1, ଏଫ୍ 2। ସେହିଭଳି ଦୁଇଟି ସମାପ୍ତିମୂଳକ ଆକଳନ କରାଯିବ, S 1, SA 1, SA 2। ପ୍ରତି ବର୍ଷ ବିଷୟ ପାଇଁ ଏଫ୍ ଆପଣଙ୍କର 25 ମାର୍କ ନମ୍ବର ରହିବ ଏବଂ ଏସ୍ ଏ ପାଇଁ ଆପଣଙ୍କର 50 ନମ୍ବର ରହିବ। ଶିକ୍ଷକ ଦ୍ୱାରା ପର୍ଯ୍ୟବେକ୍ଷଣ ବା ପ୍ରୋଜେକ୍ଟ ୱାର୍କ 25 ନମ୍ବର ପ୍ରତି ବିଷୟ ପାଇଁ ରହିବ। ଆପଣଙ୍କର ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ଗଣିତ, ଭାଷାରେ ଓ ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରିବା, ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତ ଆକଳନ ପାଇଁ ଆପଣଙ୍କର ତୃତୀୟ ଶ୍ରେଣୀର ଭାଷା, ଗଣିତ, ପରିବେଶ, ଇଂରାଜୀ, କଳା ଏବଂ ଶାରୀରିକ ଶିକ୍ଷା, ସୁସ୍ଥତା ଗୁଡ଼ିକ ନିଆଯିବ, ଯାହାକି ଆପଣଙ୍କର ତୃତୀୟ ଠାରୁ ଅଷ୍ଟମ ଯାଏଁ ଏହି ବିଷୟ ପ୍ରତି ଆକଳନ କରାଯିବ। ସେହିଭଳି ବିଶଦ ଭାବରେ ଚାଲନ୍ତୁ ଜାଣିବା। ଆପଣଙ୍କର ଗଠନମୂଳକ ମୂଲ୍ୟାୟନ 25 ନମ୍ବର ରହିବ, ଯେଉଁଥିରେ ମୌଖିକ ଆକଳନ 5 ନମ୍ବର, ଲିଖିତ ଆକଳନ 15 ନମ୍ବର ଏବଂ କାର୍ଯ୍ୟଦକ୍ଷତା ଭିତ୍ତିକ ହେଉଛି ଆପଣଙ୍କର 5 ନମ୍ବର। ଏହିଭଳି ଭାବରେ ଆପଣ ଏଫ୍ ପରୀକ୍ଷା ଗୁଡ଼ିକ କରିବେ। ସେହିଭଳି ଆପଣଙ୍କର ଏସ୍ 1 ସମାପ୍ତିମୂଳକ ଆକଳନ ଗୁଡ଼ିକ ବା ସମାପ୍ତି ସୂଚକ ଆକଳନ କିଭଳି କରିବେ? 50 ନମ୍ବର, ମୌଖିକ ଆକଳନ 10 ମାର୍କ ଏବଂ ଲିଖିତ ଆପଣଙ୍କର 40 ନମ୍ବର ରହିବ। ସମାପ୍ତି ସୂଚକ ଆକଳନରେ କଳା ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଶାରୀରିକ ସୁସ୍ଥତା ପାଇଁ ଲିଖିତ ଆକଳନ 20 ନମ୍ବର ଏବଂ କାର୍ଯ୍ୟଦକ୍ଷତା 30 ନମ୍ବର ରହିବ। ଆପଣଙ୍କର ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ 25 ନମ୍ବର ପ୍ରତି ବିଷୟ ପାଇଁ ରହିବ। ଦେଖନ୍ତୁ, ଭାଷା 1, ଭାଷା 2, ଗଣିତ, ପରିବେଶ ପାଠ, ଲିଖିତ କାର୍ଯ୍ୟ 10 ନମ୍ବର ରହିବ ଏବଂ ପ୍ରକଳ୍ପ କାର୍ଯ୍ୟ 15 ମାର୍କ ରହିବ, ଯେଉଁଥିରେ ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଗୁଡ଼ିକ ଯାଉଛି, ଲିଖିତ 10 ମାର୍କ ଏବଂ ପ୍ରକଳ୍ପ କାର୍ଯ୍ୟ 15 ମାର୍କ। କଳା ଶିକ୍ଷାରେ ରହିବ ଦୃଶ୍ୟ କଳାରେ 10 ନମ୍ବର, ସଙ୍ଗୀତରେ 5 ନମ୍ବର, ନୃତ୍ୟରେ 5 ନମ୍ବର ଏବଂ ନାଟକରେ 5 ନମ୍ବର। ସେହିଭଳି ସ୍ୱାସ୍ଥ୍ୟ ଓ ଶାରୀରିକ ସୁସ୍ଥତାର 25 ନମ୍ବରରେ ଶାରୀରିକ ମୌଳିକ ଗତିବିଧି 10 ନମ୍ବର, ଖେଳ ଏବଂ କ୍ରୀଡ଼ା 5 ନମ୍ବର ରହିବ। ପ୍ରତ୍ୟେକ ଶିକ୍ଷାର୍ଥୀ ପ୍ରଗତି ନିମନ୍ତେ ନିୟମିତ ଭାବରେ ତଦାରଖ କରିବା ପାଇଁ ବର୍ଷକୁ ଚାରିଥର ସାମାଜିକ ଆବେଗିକ ବିକାଶ ଆକଳନ କରାଯିବ। ଏହାକୁ ପର୍ଯ୍ୟବେକ୍ଷଣ, ଆଲୋଚନା ମାଧ୍ୟମରେ ଆକଳନ କରାଯାଇ ସାମଗ୍ରିକ ପ୍ରଗତିରେ ଲିପିବଦ୍ଧ କରାଯିବ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଗୁଡ଼ିକ ଆପଣଙ୍କର କରାଯିବ, ସେଇଥିରେ ସାମାଜିକ ଆବେଗକୁ ମଧ୍ୟ ଅଂଶଗ୍ରହଣ କରାଯିବ। ସେହିଭଳି ମଧ୍ୟସ୍ତର ରହିଛି ଷଷ୍ଠରୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଥିରେ ତାଙ୍କର ମଧ୍ୟ ଦୁଇଟି ଗଠନମୂଳକ ଆକଳନ ବା ମୂଲ୍ୟାୟନ କରାଯିବ, ଦୁଇଟି ସମାପ୍ତିମୂଳକ ଆକଳନ ମଧ୍ୟ କରାଯିବ, ଯାହାକି SA 1, SA 2। ସେହିଭଳି ପ୍ରତି ବିଷୟ ପାଇଁ ଏଫ୍ ଏ ବା ଗଠନାତ୍ମକରେ 25 ନମ୍ବର ରହିବ, ଏସ୍ ଏରେ 50 ନମ୍ବର ରହିବ। ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ବା ପ୍ରୋଜେକ୍ଟ ୱାର୍କ 25 ନମ୍ବର ରହିବ, ଯେଉଁଥିରେ ଆପଣଙ୍କର ଭାଷା ଇଂରାଜୀ ଏବଂ ଆପଣଙ୍କର ହିନ୍ଦୀ ବା ସାଂସ୍କ୍ରିଟ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା, ବୃତ୍ତିଗତ ଶିକ୍ଷା ଆପଣଙ୍କ ଠାରୁ 6ରୁ 8 ପର୍ଯ୍ୟନ୍ତ ରହିବ। ଗଠନମୂଳକ ଆକଳନ ଆପଣଙ୍କର 6ରୁ 8 ହେଉଛି ମୌଖିକ ଆକଳନ 5 ନମ୍ବର, ଲିଖିତ ଆକଳନ 15 ନମ୍ବର ଏବଂ କାର୍ଯ୍ୟଦକ୍ଷତା 5 ନମ୍ବର। ସେହିଭଳି ସମାପ୍ତି ସୂଚକ ଆକଳନରେ ଆପଣଙ୍କର ଲିଖିତ ଆକଳନ ହେଉଛି 50 ନମ୍ବର। ସମାପ୍ତି ସୂଚକ ଆକଳନ କେବଳ ରହିବ ଆପଣଙ୍କର ଲିଖିତ 50 ନମ୍ବର। ସମାପ୍ତି ସୂଚକ ଆକଳନର କଳା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଶାରୀରିକ ସୁସ୍ଥ ପାଇଁ ଲିଖିତ ଆକଳନ 20 ଏବଂ କାର୍ଯ୍ୟଦକ୍ଷତା 30 ନମ୍ବର ଦିଆଯିବ ଆପଣଙ୍କର ଶାରୀରିକ ସୁସ୍ଥତା ଓ କଳା ଶିକ୍ଷା ପାଇଁ। ସେଭଳି ବୃତ୍ତିଗତ ଶିକ୍ଷା ପାଇଁ ଆପଣଙ୍କର ସମାପ୍ତି ସୂଚକ ଆକଳନ 1 ଲିଖିତ ହେବ 20 ନମ୍ବର ଏବଂ ପ୍ରକଳ୍ପ ପୋର୍ଟଫୋଲିଓ 30 ନମ୍ବର। ସମାପ୍ତି ସୂଚକ ଆକଳନ 2ରେ ଲିଖିତ ଆପଣଙ୍କର 20 ନମ୍ବର ଏବଂ କୌଶଳ ମେଳାରେ 30 ନମ୍ବର। ଶିକ୍ଷକ ପର୍ଯ୍ୟବେକ୍ଷଣ ବା ପ୍ରୋଜେକ୍ଟ ୱାର୍କରେ ଆପଣଙ୍କର ଭାଷା ଇଂରାଜୀ, ହିନ୍ଦୀ ବା ସାଂସ୍କ୍ରିଟ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଯେଉଁଥିରେ ଲିଖିତ ନମ୍ବର 10, ପ୍ରକଳ୍ପ କାର୍ଯ୍ୟ 10 ନମ୍ବର ଏବଂ ଶିକ୍ଷାର୍ଥୀଙ୍କ ଡାଏରୀ 5 ନମ୍ବରକୁ ଅନ୍ତର୍ଭୁକ୍ତ କରାଯିବ। ସେହିଭଳି କଳା ଶିକ୍ଷାରେ 25 ନମ୍ବର ରହିବ। ଦୃଶ୍ୟ କଳା 10 ନମ୍ବର, ସଙ୍ଗୀତରେ 5 ନମ୍ବର, ନୃତ୍ୟରେ 5 ନମ୍ବର, ନାଟକରେ 5 ନମ୍ବର ରହିବ। ସେହିଭଳି ସ୍ୱାସ୍ଥ୍ୟ ଓ ଶାରୀରିକ ସୁସ୍ଥରେ 25 ନମ୍ବର, ଯେଉଁଥିରେ କି ମୌଳିକ ନିୟମ, ନ୍ୟୁରୋ ମାଂସପେଶୀୟ ଗତିବିଧି, କ୍ରୀଡ଼ା 10 ନମ୍ବର, ଖେଳ 5 ନମ୍ବର, ଯୋଗାସନ ପ୍ରାଣାୟାମ 10 ନମ୍ବର। ବୃତ୍ତିଗତ ଶିକ୍ଷା ରହିବ ଆପଣଙ୍କର 25 ନମ୍ବର, ଦକ୍ଷତା ନିପୁଣତା 5 ନମ୍ବର, ପ୍ରକ୍ରିୟା ଗୁଡ଼ିକ ବୋଧଗମ୍ୟ 5 ନମ୍ବର, କାର୍ଯ୍ୟ ପ୍ରତି ମନୋଭାବ 5 ନମ୍ବର, କାର୍ଯ୍ୟ ପୁସ୍ତକର ସମାପ୍ତ କରିଥିବା 5 ନମ୍ବର, ବାସ୍ତବ ଜୀବନରେ ପ୍ରୟୋଗ ପାଇଁ 5 ନମ୍ବର ଦିଆଯିବ। ଏଇଭଳି ଭାବରେ ଆପଣଙ୍କର ସମଗ୍ର ଶିଶୁ ବାଟିକା ଠାରୁ ଅଷ୍ଟମ ଯାଏ ଆପଣମାନଙ୍କର ବାର୍ଷିକ, ଅର୍ଦ୍ଧବାର୍ଷିକ ଏବଂ ଗଠନାତ୍ମକ ମୂଲ୍ୟାୟନ ଗୁଡ଼ିକ କରିବେ। ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଆପଣ ମୂଲ୍ୟାୟନ କିଭଳି କରିବେ। ତ ଆପଣଙ୍କର ମୂଲ୍ୟାୟନ ଗୁଡ଼ିକ କେମିତି ଆକଳନ କରିବେ, ଆପଣମାନେ ସଂକ୍ଷିପ୍ତ ବା ଧାରଣା ହେଲା। ଏଇଭଳି ଭାବରେ ଏଜୁକେସନ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।